Use headphone for better experience. Hello guys, welcome to my YouTube channel. ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ଆଜି ଆମେ ଯାଉଛୁ ଖୋର୍ଦ୍ଧାର ଗୋଟେ ପ୍ରସିଦ୍ଧ ଜାଗା ରାମଚଣ୍ଡୀ ଟେମ୍ପଲ୍ ଏକ୍ସପ୍ଲୋର କରିବା ପାଇଁ। ଏହି ଜାଗାଟି ଖୋର୍ଦ୍ଧା ଟାଉନରୁ ପାଖାପାଖି 30 କିଲୋମିଟର ଦୂର ଏବଂ ଭୁବନେଶ୍ୱରରୁ ପାଖାପାଖି 50 କିଲୋମିଟର ଦୂରରେ ଅବସ୍ଥିତ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ବହୁତ ଭଲ ଭଲ ବ୍ଲଗ୍ ଗୁଡ଼ିକ ଦେଖିବା ପାଇଁ। ରାସ୍ତା ବହୁତ ସୁନ୍ଦର ହୋଇଥିବାରୁ ବାଇକ୍ ଚଲାଇବାର ମଜା ବହୁତ ସୁନ୍ଦର ଲାଗୁଛି। ପାଖାପାଖି 1 ଘଣ୍ଟା ଗାଡ଼ି ଚଲାଇ ଆମେ ରାମଚଣ୍ଡୀ ମନ୍ଦିରର ପ୍ରବେଶ ଗେଟ୍ ପାଖରେ ପହଞ୍ଚିଗଲୁ। ଏହିପଟେ ହେଉଛି ମା ରାମଚଣ୍ଡୀ ମନ୍ଦିରର ପ୍ରବେଶ ସ୍ଥଳ। ଏହା ଗୋଟେ ପିକନିକ୍ ସ୍ପଟ୍ ହୋଇଥିବାରୁ ଏଠି ବହୁତ ଲୋକମାନେ ପିକନିକ୍ ବନେଇବାକୁ ମଧ୍ୟ ଆସିଥାନ୍ତି। ଆଜି ପହଞ୍ଚି ଯାଇଛୁ ଆମେ ରାମଚଣ୍ଡୀ ବୁଲିବାକୁ ଆସିଛୁ। ଦେଖନ୍ତୁ ଏଠି ଆମେ ରାମଚଣ୍ଡୀ ମାଙ୍କୁ ଦର୍ଶନ କରି ତାଙ୍କ ଆଶୀର୍ବାଦ ନେବାକୁ ଆସିଅଛୁ। ରାମଚଣ୍ଡୀ ପୀଠ ଦେଖୁଛନ୍ତି ଖୋର୍ଦ୍ଧାରେ ରାମଚଣ୍ଡୀ ପୀଠ ଏଇଟା। ବହୁତ ଶ୍ରଦ୍ଧାଳୁ ଭକ୍ତ ଆସିଛନ୍ତି ବୁଲିବାକୁ। ଦେଖନ୍ତୁ ମନ୍ଦିର ପରିସରଟି କେତେ ସୁନ୍ଦର ହୋଇଛି ଦେଖିପାରୁଥିବେ ଆପଣମାନେ। ମୋ ଲେଫ୍ଟ ସାଇଡ଼୍ରେ ଯେଉଁ ସୁନ୍ଦର ଷ୍ଟ୍ରକ୍ଚରଟି ଦେଖୁଛନ୍ତି ଆପଣମାନେ, ଏହା ହେଉଛି ମାଙ୍କର ବର୍ଷରେ ଥରେ ଯଜ୍ଞ ଯେଉଁ ସ୍ଥାପନ କରାଯାଏ ତାହାରି ସ୍ଥାନଟି। ଏଇଠି ହେଉଛି ମାଙ୍କର ମନ୍ଦିର ଉପରକୁ ଯିବା ପାଇଁ ରାସ୍ତାଟି। ଇଏ ହେଉଛି ପ୍ରଥମ ପାହାଚ। ଏହିପରି ବହୁତ ପାହାଚ ଅଛି। ପାହାଚ ଚଢ଼ି ଆମେ ମନ୍ଦିରକୁ ଯିବା ଏବଂ ଦେଖିବା ଉପରେ କ'ଣ ଅଛି, ମାଙ୍କର ଦର୍ଶନ କରିବା। ଏବେ ଆମେ ପାହାଚ ଚଢ଼ି ମନ୍ଦିର ଉପରକୁ ଯିବାକୁ ବାହାରିଲୁ। ଆପଣମାନେ ଆମ ସହିତ ଗଣନ୍ତୁ କେତୋଟି ପାହାଚ ଅଛି ଯେ ଆମେ ଚଢ଼ି ଉପରୁ ଯାଇ ପହଞ୍ଚିବା ପାଇଁ। ଆପଣ ଦେଖିପାରୁଥିବେ ପାହାଚର ସାଇଡ୍ ମାନଙ୍କରେ ସିଂହମାନଙ୍କର ମୂର୍ତ୍ତି ସବୁ ସ୍ଥାପନ କରାଯାଇଛି। ଏହାର ମାନେ ହେଉଛି ଏଠି ଯେଉଁ ସବୁ ଶ୍ରଦ୍ଧାଳୁ ଭକ୍ତ ଆସନ୍ତି ସେମାନେ ମାଙ୍କ ପାଖରେ ମାନସିକ ସବୁ କରିକି ଯାଆନ୍ତି। ଆଉ ଯେଉଁମାନଙ୍କର ମାନସିକ ପୂରଣ ହୋଇଯାଏ ସେ ଆସି ଏଠି ଏକ ସିଂହଙ୍କର ମୂର୍ତ୍ତି ସ୍ଥାପନା କରନ୍ତି ଏବଂ ନିଜ ମାନସିକ ପୂରଣ ହୋଇଛି ମାଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିକି ଯାଆନ୍ତି। ଏ ଦୃଶ୍ୟଟି ହେଉଛି ପାହାଚର ଉପରୁ ତଳର ଦୃଶ୍ୟ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଘଞ୍ଚ ଜଙ୍ଗଲ ଭିତରେ ଏ ମନ୍ଦିରଟି। ଏଠି ବାଳକ ଓ ବଳଦର ଗୋଟେ ସୁନ୍ଦର କାହାଣୀଟି ଅଛି।
ଆଉ ଏ କାହାଣୀଟି ମୁଁ ଆପଣଙ୍କୁ ଭିଡ଼ିଓରେ ମୋ ସହିତ ରୁହନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ କହିବି। ଏବେ ଆମେ ପାହାଡ଼ର ଚୁଟିରେ ଏବଂ ମାଆଙ୍କର ପୀଠରେ ଆସିକି ପହଞ୍ଚାଇଛନ୍ତି। ଏବେ ଆମେ ମାଆଙ୍କୁ ଦର୍ଶନ କରିବା ଏବଂ ଆପଣ ମଧ୍ୟ ଆମ ସହିତ ମାଆଙ୍କର ଦର୍ଶନକୁ ଉପଭୋଗ କରନ୍ତୁ। ମାଙ୍କର ବହୁତ ସୁନ୍ଦର ଜାଗା ହେଇଛି ଏଇଟା। ଚଢ଼ିବାକୁ ଚେଷ୍ଟା କରୁଛୁ, ଦେଖିବା ଉପରେ କ'ଣ ଅଛି ସବୁ ଜିନିଷ। ବହୁତ ସାବଧାନ ସହିତ ଚଢ଼ିବାକୁ ପଡ଼ିବ। ଏ ହେଉଛି ମନ୍ଦିରର ବାମ ପାର୍ଶ୍ୱରେ ଥିବା ପାହାଡ଼ର ଦୃଶ୍ୟ। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଉପର ତଳର ନଜାରା ଦେଖିବା। ଲୋକ ଚଢ଼ି ଚଢ଼ି ଏଗୁଡ଼ା ସବୁ ମାନେ ପ୍ଲେନ୍ ହେଇଗଲା। ମୁଁ କ୍ୟାମେରାକୁ ଟିକେ ଜୁମ୍ କଲାରୁ ବହୁତ ଦୂରରେ ଥିବା ଏକ ଘରର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ପାହାଡ଼ ଉପରୁ ଦେଖନ୍ତୁ ଆପଣମାନେ। ମାନସିକ ରଖି ଭକ୍ତମାନେ ଏଠି ମାଆଙ୍କର ଚୁନରି ସହିତ ଶଙ୍ଖା ଗୁଆ ମଧ୍ୟ ବାନ୍ଧିକି ଯାଇଥାନ୍ତି। ମାଙ୍କୁ ମାନସିକ କରି ବାନ୍ଧନ୍ତି। ଇଏ ହେଉଛି ମନ୍ଦିରର ପଛପକ୍ଷର ଦୃଶ୍ୟ। ଏଠି ଭକ୍ତମାନଙ୍କ ପାଇଁ କିଛି ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, ଯାହାକି ଆପଣ ଭିଡ଼ିଓ ପଜ୍ କରି ଦେଖିପାରୁଥିବେ। ଆମେ ମାଆଙ୍କର ଦର୍ଶନ କରି ଉପରେ ସବୁ ଜାଗା ଗୁଡ଼ିକ ବୁଲି ଏବେ ଯିବାକୁ ଆରମ୍ଭ କରିଛୁ। ତଳର ଦୃଶ୍ୟ ଆଉ କିଛି ଦେଖେଇବି ଆପଣଙ୍କୁ। ଭିଡ଼ିଓରେ ମୋ ସହିତ ରୁହନ୍ତୁ। ହଁ ଭାଇ। ଗୋଟେ ଆପଣଙ୍କୁ ଯେଉଁ ବାଘ ବଳଦ କଥା କହୁଥିଲି, ଏହା ଏକ କିମ୍ବଦନ୍ତୀ ରହିଛି। ଏଠି ଜଣେ ଲୋକ ଥିଲେ ହୃଷିକେଶ ସାହୁ। ସେ ବାଘ ଓ ବଳଦଙ୍କୁ ନେଇ ହଳ କରାଇଥିଲେ। ତ କ'ଣ ହେଇଥିଲା ନା, ସେ ଗୋଟେ ଛୋଟବେଳୁ ଗୋଟେ ବାଘ ପାଳିଥିଲେ। ତ ତାଙ୍କ ପାଖରେ ଗୋଟିଏ ବଳଦ ମଧ୍ୟ ଥିଲା। ତ ସେ ହଳ କରିବେ ବୋଲି 2 ଜଣଙ୍କୁ ଧରି ହଳ କରାଇଥିଲେ। ଏହା ଗୋଟେ କିମ୍ବଦନ୍ତୀ ଏଠିକାର। ଏଠି ଗଞ୍ଜା ମାନଙ୍କର ଭିଡ଼, ଲୋକ ମାନସିକ କରି ଗଞ୍ଜା ଛାଡ଼ନ୍ତି ଏଠି। ଦେଖନ୍ତୁ ଏଠି ଗଞ୍ଜା ମାନେ ସବୁ ବୁଲୁଛନ୍ତି, ଶୋଇଛନ୍ତି ଛାଇ ତଳେ। ଏବେ ଆମେ ପାଖରେ ଥିବା ଆଉ ଗୋଟେ ପାହାଡ଼ ଉପରକୁ ଯାଉଛୁ। ଦେଖନ୍ତୁ ଆପଣମାନେ ପାହାଡ଼ର କେମିତି ଦୃଶ୍ୟଟି। ଟ୍ରାକିଂ କଲା ପରେ ଆମେ ଜଙ୍ଗଲ ଉପରକୁ, ପାହାଡ଼ ଉପରକୁ ଚଢ଼ି ଚଢ଼ି ଯାଉଛୁ।
ଏ ଜାଗାଟି ଗୋଟିଏ ଗୁମ୍ଫା ଭଳିଆ ଜଣାପଡ଼ୁଛି। ହେଲେ ଇଏ କ'ଣ? ଆମେ ପୁଣି ବୁଲି ବୁଲି ମନ୍ଦିରର ପଛପଟକୁ ପଳେଇ ଆସିଛୁ। ଏବେ ଏଠି ଆମର ସମୟ ସରିଗଲା, ଆମେ ଏବେ ଯିବାକୁ ଆରମ୍ଭ କଲୁଣି। ଏପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓଟିକୁ ଦେଖିଛନ୍ତି ତ ଆପଣଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ନିଶ୍ଚିତ କରିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।